କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ଦେଖନ୍ତୁ ଚାଲ ଆମେ କ'ଣ ବନେଇବା। ଆଜି ମୁଁ ବନଉଛି ଖଡ଼ା ସାଙ୍ଗ ରାଇତା। ପ୍ରଥମେ ମୁଁ କଢ଼େଇ ବସେଇ ନେଇଛି, ଏଠି କିଛି ତେଲ ପକେଇ ନେଉଛି, ଏଥିରେ କିଛି ବଢ଼ି ଦେଇକି ଭାଜି ଦେଉଛି। ଆମର ଏଠି ବଢ଼ି ଭାଜି ହେଇଗଲା। ମୁଁ ସେଥିରେ ଆଉ କିଛି ତେଲ ନେଇ ନେଉଛି। ଏଥିରେ କିଛି ସୋରିଷ ପକେଇ ଦେଉଛି, ତାର କିଛି କଞ୍ଚା ଲଙ୍କା ପକେଇ ଦେଉଛି। ଏଠି ରଖିଛି ବାଇଗଣ, ଆଳୁ କାଟିକି ତାକୁ ଟିକେ ସନ୍ତୁଳି ଦେବା। ହଳଦୀ, ଆଦେ ମୁଁ କାଟିକି ରଖିଥିବା ଟମାଟର ବି କିଛି ପକେଇ ଦେଉଛି, ସନ୍ତୁଳି ହେଇଯିବ ସବୁ ଜିନିଷକୁ। ପାଞ୍ଚ ମିନିଟ ପାଇଁ ଆକୁ ଘୋଡ଼େଇ ଦେବା। ଆମର ପରିବା ସିଝିଗଲାଣି, ଦେଖିବା ସନ୍ତୁଳି ହେଇଗଲାଣି। ଦେଖନ୍ତୁ ବଡ଼ ମାଛ ସନ୍ତୁଳି ହେଇଯାଇଛି। ଏଥିରେ କିଛି ମୁଁ ବଢ଼ି ଦେଇ ଦେଉଛି, କିଛି ସୋରିଷ ମସଲା ବାଟିକି ରଖିଥିଲି ତାକୁ ଦେଇ ଦେଉଛି। ତାକୁ ଭଲ କିନ୍ତି ବଢ଼େଇ ଦେବା। ଲଙ୍କା 2 ଚାମଚ ଦେଇ ଦେଉଛି, ଲଙ୍କା ପାଉଡର। ତାପରେ ଭଲ ଲାଗି ସନ୍ତୁଳି ଦେବା। ସେଠି ଆମର ସନ୍ତୁଳି ହେଇଗଲା, ଆଧେରେ ଟିକେ ପାଣି ଦେଇଦେବା। ପୁରା ଲାଇଟ୍ରେ ଟିକେ ପାଣି ଦେବେ, ବେଶୀ ଦେବେନି, କାହିଁକିନା ଏଇଟା ଆମର ଚୁଡ଼ଚୁଡ଼ା ହେବ। 5 ମିନିଟ ତାକୁ ଘୋଡ଼େଇ ଦେବା। ଚାଲ ଆମ ଦେଖିବା ହେଇଗଲାଣି ନା। ସେଠି ଆମର ହେଇଗଲାଣି, ଆଳୁ ସିଝିଲାଣି ନାହିଁ, ଟିକେ ଦେଖିନେବା। ଏଠି ଆଳୁ ସିଝିଗଲାଣି। ବର୍ତ୍ତମାନ ମୁଁ ଏଠି ଖଡ଼ା କାଟିକି ରଖିଥିଲି, ଖଡ଼ା ଶାଗ ସବୁ ଏଇଭଳିଆ ଟୁକୁଡ଼ା ଛୋଟ ଛୋଟ ପିସ୍ କରିଦେଇଛି, ତାକୁ ଏଇକି ପକେଇଦେବା ଆଧିରେ। ତାକୁ 2 ମିନିଟ ପାଇଁ ଘୋଡ଼େଇ ଦେବା ଏଇଭଳିଆ। ଚାଲ ଦେଖିବା ହେଲା କି ନାହିଁ, ଟିକେ ସନ୍ତୁଳି ହେଇଯାଇଛି। ତାକୁ ଏଇଭଳିଆ ଭଲ ଲାଗିନି, ଟିକେ ଓଲଟପଲଟ କରିଦେବ ଟିକେ। ଆଉ 5 ମିନିଟ ଘୋଡ଼େଇ ଦେବା। ଚାଲ ଦେଖି ଆମେ ଘୋଡ଼େଇଥିଲି କ'ଣ ହେଲା ତରକାରୀ। ତରକାରୀ ଏବେ ରେଡ଼ି ହେଇଗଲାଣି, ଆଳୁ ଗୋଟେ ସବୁ ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେଲି। ପ୍ରସ୍ତୁତ ହେଇଗଲା ଆମର ଟମାଟର ଖଡ଼ା ଶାଗ ଚୁଡ଼ଚୁଡ଼ା। ଦେଖନ୍ତୁ ଆପଣମାନେ ବନାନ୍ତୁ, ଦେଖନ୍ତୁ, ଖାଆନ୍ତୁ, କେମିତି ଲାଗିଲା ଲାଇକ୍ ସେୟାର କମେଣ୍ଟ ନିହାତି କରିକି ଜଣାନ୍ତୁ।
प्लस मो चैनल को नुआ आसते सब्सक्राइब करूँ। रखुच्छी आज्ञा, नमस्कार।